हेलो फ्रेंड्स, जय माँ लक्ष्मी। आपण माने केमती अछंती समस्ते जणेबे। जदि चैनल को आछंती लाइक कर देबे वीडियोस को, आ सब्सक्राइब करिवे, साइड रे थिबो बेल आइकन ताको प्रेस करबा को जम्मा भी भूलिबेनी, काहेकि ना मोर वीडियो रो नोटिफिकेशन आपण माननको पाख को जिवो। तो फ्रेंड्स, आज हेला गुरुवार आ सुदशा व्रत, दुईटा जाक पूजा मु आज करी। तो राति रे झोटी पकेबे भाबितली, किंतु राति रे मो पुओ सोई नथला, तो घंटा घंटे करिवो कहिकि मु पकेइ नथली। सकाळ उठिकि मु झोटी पकोउची, आ झोटी आमर एक्चुअली गाँव में कौन हुए ना राति पका जाए। मो मामा जी मुझे देखी सी राति पकाए, बट ये सुविधा मानने छोट छुआ सहित तो डिफिकल्ट होता, तो सेमती एडजस्ट करनेली। आ मत शाशु कही सुदशा व्रत कौन केमती सजेबू, तो मुझेपाई हलदिया लुगा गोटे तले पकई। मत शाशु जिते बड़े मुझे इंडिया आसली, मत शाशुमा सब से गुड़ाक, तो हलदिया लुगा उपर लक्ष्मी को गाधेकी मुझ फोटो को रखिदेची, तापर मुझे सजा सजी कर फूल वगैरह। आती 10 गुआ भी मुझे नेबी, सबू जिनस 10 नि जाए सुदशा व्रत में, बट मो पाखे तो से सबू 10-10 ना, तो मो गुआ मत मो शाशुमा दे 10, तो से गुआ को मुझे सजे दूसरी। ये मो पाखे जी जिनस अच्छी से हिसाब से मुझे वीडियो मानने पूजा करुँ, आपण सहित सेयार कर। तो जदि भल लगुच वीडियो को सेयार करदे, ताकि आपण मान थ्रु अन्य लोक मैंने भी मो वीडियोस को देखिपारे। तो जेतेबेले झोटी दिया जाए, तापरे सेठू मानी फास्ट पूजा करा जाए। मुझे जी घरे पचारी, तो झोटी रू से मु पूजा करुच्छे। मो पाखे फूल गेंडु फूल तो ये मिलेनी, जो भी फूल मत मिल जाए मुझे आणिक पूजा कर दिए। आओ सेठी मामा कौन करना, सका पहांतिया सका से गेंडु फूल गोबर उपर छोट गोबर उपर गेंडु फूल रखिकी पूजा करे, तो मुझे देखी मत, बट ये सुविधा ना से गुड़ाक, तो जमी मिले सेमती ही पूजा करने को पड़े। एबे मु पूजा करुच्छे, आओ फास्ट भोग मु चढ़ाऊँ ठाकुर को, जोटा कि फलमूल आमर ना घरे लास्ट पाली गुरुवार ही पूजा करा जाए शाशु घरे, फास्ट रे न थाए। बट मु कौन करती ना, जे लास्ट जिते मु फास्ट पाली गुरुवार भी करी से, तो घरे जिते बड़े पचारि, तो मत मम्मी कहला आमर लास्ट पाली ही गुरुवार पालन करा जाए। गोटे भोग चढ़ला गुरुवार ठाकुर को पूजा कर सुदशा व्रत को, मैंने जो गंठी वगैरह नेक्स्ट करी, तो यहाँ खाली पूजा करनेली, एवं जी भोग आणिक पूजा करी, भोग सहित तो सुदशा ठाकुर को पूजा करी। तो आपण मैंने भी टिके एबे बनाऊँ मु नड़िया खटा पूजे आम घर से बनाती, मो मामा बनाए। तो नड़िया कोर नहीं, नड़िया कोरिकी से मुझे चाउल को बतरे पेस्ट करी गोलई ने, अधिक चाउल पकईबे ना पूरा गुलाटा टाण टाण हो, तो बहुत कम चाउल पकईबे, चाउल चक मानने जो पेस्ट ताले एमती गुला करके रखीदे, से लुण भी पकईली गुला गुला करके रखीदेली। एपटे मो मंडा पिठापी थंडा पा मो चाउल गुंड पकई गोल नेली, फुटेली कहीं थंडा पाने गोल दे सी गुला गुला हेनी आष्ट हेनी, तो सीटा थंडा करने रखीदेली। एपटे जो नड़िया कोरा बनाऊँ पूर देवी, तो आमर मंडा पिठा ना डाली पूर दि जाए आमर गंजाम जी जानी, बट एपटे कटक भुवनेश्वर सैड्रे भी कि लोक करती बोधे सेमती, बट यहाँ इजी हम बोली मुझे पनीर आउ एम सब पकईकी नड़िया कोर बनईदेली। तो एबे देखते टम से जो नड़िया खट्टा बनाऊँ तार रेसीपी मुझे तेल नेली, से पंचफुटन पकईली, अदा छेचा पकईली, आ करी पत्र सुखिला लंका पकईली, फुटेदेली, फुटीगला से मुझे पा दे, पाने टे लुण तेतु रस दे,
ବେଶୀ ଖଟା କରିବେନି। ତାପରେ ସେଥିରେ ଚିନି ଆଉ ଗୁଡ଼ ଦେଲି କାହିଁକିନା ତା'ର ମିଠାଟା ଭଲ ଆସିବ। ତ ସେଇଟାକୁ ଏବେ ପାଣିଟା ଫୁଟିଲା ଯାଏଁ ମୁଁ ଛାଡ଼ିନେବି। ଯେତେବେଳେ ଫୁଟିଯିବ ପାଣି ସେଥିରେ ମୁଁ ସେଇ ଯେଉଁ ନଡ଼ିଆ ଗୁଡ଼ାକ ଗୋଳା ଗୋଳା କରିକି ରଖିଥିଲି ସେଇଗୁଡ଼ାକ ପକାଇକି 10-15 ମିନିଟ୍ ଯାଏଁ ମୁଁ ତାକୁ ଫୁଟାଇବା ପାଇଁ ଛାଡ଼ିନେବି। ଆଉ ନଡ଼ିଆକୁ ଯେତେବେଳେ ଗୁଳା କରିବେ ସେଥିରେ ଜମା ବି ଅଧିକ ଚାଉଳ ଦେବେନି, ନହେଲେ ସେ ଟାଣ ହେଇଯିବ। ରୋଷେଇ ସରିନି, ଆହୁରି ପୂଜା ତ କରିକି ଆସିଲି, ବଟ୍ ଭାତ ବସିଛି, ଘାଣ୍ଟ ବସାଉଛି, ଖଟା ବସିଛି, କ୍ଷୀରି ଗୋଟେ ହିଁ ହେଇଗଲା। ତାପରେ ମଣ୍ଡା ପିଠା କରିବାର ଅଛି, ତାପରେ ଯାଇକି ମୁଁ ଆଉ ଥରେ ପୂଜା କରିବି। ଭାଇକି ହାଲିଆ ଖାଇଲା ବେଳେ ବହୁତ ଲେଟ୍ ହଉଛି ଲାଗୁଛି ଆଜି, କାହିଁକିନା କିଛି ବି ରୋଷେଇ ହେଇନି। ତ ଫ୍ରେଣ୍ଡସ୍, ଆପଣମାନେ କ'ଣ କ'ଣ ସବୁ ବନେଇଲେ ସୁଦଶା ଆଉ ଗଣେଶ ସରି ଗୁରୁବାର ପୂଜାରେ, ତ ମୋ ସହିତ ସେୟାର କରିବେ। ଆଉ ମୁଁ ନା ଯେବେ ବି କିଛି ବନେଇବାକୁ ଥାଏ ପୂଜା ପର୍ବରେ ମୋତେ କିଛି ଆଇଡ଼ିଆ ଆସେନି କ'ଣ ବନେଇବି। ଆଇଡ଼ିଆ ଆସେ ମାନେ ପିଠା ପିଠା ଆଉ ଯେଉଁ କେଉଁ ଟାଇପ୍ର ପିଠା କେଉଁ ବାରରେ ବନାଯାଏ, ତ ସେଇଟା ମୁଁ ଗୋଟେ ଆମ ହାଣ୍ଡି ଚାଳ ଗୋଟେ ଗ୍ରୁପ୍ ଅଛି ନା, ସେଇଠି ମୁଁ ଆଡ଼୍ ହେଇଛି, ତ ସେଇଠିକି ମୁଁ ଯାଏ। ସେଇଠି ବହୁତ ଲୋକ ପୋଷ୍ଟ କରିଥାନ୍ତି, ତ ସେଇଟା ଦେଖେ ଗୁରୁବାର ଦିନ ମେନ୍ ଲୋକ ବହୁତ କ'ଣ ପୋଷ୍ଟ କରନ୍ତି। ତାହେଲେ ମଣ୍ଡା ପିଠା, ଆମ ଆଡ଼େ ବି ମଣ୍ଡା ପିଠା ବହୁତ ଇଏ ହୁଏ, ବଟ୍ କାହାଡ଼େ କେଉଁଟା। ତାପରେ ମଣ୍ଡା ପିଠା କ୍ଷୀରି, ମୁଁ ଭାବିଥିଲି କ୍ଷୀରି କରିବିନି, ତାପରେ ଦେଖିଲି ବହୁତ ଲୋକ ପୋଷ୍ଟ କରିଛନ୍ତି ଆଜି ଦିନରେ କ୍ଷୀରି ନକଲେ ମାନେ ଭଲ ଲାଗିବନି, ତ ମଣ୍ଡା ପିଠା କ୍ଷୀରି ମୁଁ ମାନେ ବନେଇବି। କ୍ଷୀରି ତ ହେଇଗଲାଣି, ମଣ୍ଡା ପିଠା ବନେଇବି। ଆଉ ବାକି ଯାହା ନୂଆ ନଡ଼ିଆ ଖଟାଟା ଯେମିତି ହେଲେ ଟ୍ରାଏ କରିବେ, ଏଇଟା ମୋ ମାମା ବହୁତ ବନାଏ, ଗଞ୍ଜାମରେ ବୋଧେ ଅଛି ଏଇଟା, ମାମା ବହୁତ ବନାଏ ଏମିତି ପୂଜା ପର୍ବରେ, ଏତେ ବଢ଼ିଆ ଲାଗେ ମୋତେ। ଆମ ଘରେ ସମସ୍ତଙ୍କୁ ଭଲ ଲାଗେ ନଡ଼ିଆ ଖଟା, ତ ମୁଁ ଗୋଟେ ଥର କରିଥିଲି ଟାଣ ହେଇଯାଇଥିଲା କାହିଁକିନା ଚାଉଳ ଅଧିକ ଟିକେ ପକାଇ ଦେଇଥିଲି ଚାଉଳ ଅଟାଟା, ତ ଆଜି ଟିକେ କମ୍ ଦେଇକି ମୁଁ ତାକୁ ଗୋଲ ଗୋଲ ବନେଇଛି, ବହୁତ ବଢ଼ିଆ ହବ, ଆପଣମାନେ ବି ଟ୍ରାଏ କରିବେ। ତ ଚାଲନ୍ତୁ ମୁଁ ରୋଷେଇ କରେ, ପରେ କଥା ହେଉଛି। ତ ଏପଟେ ମୁଁ ବନାଉଛି ଶିମ୍ବ ଭଜା, ଆଉ ସେଥିରେ ନେଇଛି ମୁଁ ତେଲ ଆଉ ଶୁଖିଲା ଲଙ୍କା, ଜିରା, ତାପରେ ଟମାଟୋ ଟିକେ ନେଇଛି, ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ପକାଇ ଦେଇଛି। ତ ଏପଟେ କ'ଣ ହେବ ନା, ଏବେ ମୁଁ ଶିମ୍ବ ଆଉ କାଙ୍କଡ଼ ମୁଁ ଆଣିଥିଲି, ତ ସେଟାକୁ ପକାଇକି ମୁଁ ଭାଜିବି, ଲୁଣ ପକାଇଲି, ଆଉ ସବୁଗୁଡ଼ାକ ମୁଁ ବିନା ପିଆଜ ରସୁଣ ବନାଉଛି। ତ ସେହି ହିସାବରେ ମୁଁ ଟିକେ ଟମାଟୋ ପକାଉଛି କାହିଁକିନା ଖାଇବା ପାଇଁ ଭଲ ଲାଗିବ। ତ ଏଇଠି ଦେଖନ୍ତୁ ମାନେ ବସାଇଦେଲି ହେବା ପାଇଁ, ଏପଟେ ମୁଁ ମଣ୍ଡା ପିଠା ବନାଉଛି, ଆଉ ସେଇ ଯେଉଁ ବ୍ୟାଟର ବନେଇଥିଲି ତ ସେଇଟାରେ ମୁଁ ଏମିତି ପୁର ଦେଇକି ତାକୁ ମଣ୍ଡା ପିଠା ବନେଇବି। ଆମର ସେପଟେ ଡାଲି ପୁର ଦିଆଯାଏ, ତ ବହୁତ ଭଲ ଲାଗେ, ମୁଁ ଛୁଆବେଳୁ ଡାଲି ପୁର ହିଁ ବହୁତ ଖାଇଥିଲି, ବଟ୍ ଏଇଟା ବି ଆମର କରାଯାଏ, କିନ୍ତୁ ମଣ୍ଡା ପିଠା ମାନେ ହିଁ ଆମର ଡାଲି ପୁର ଦେଇକି ମଣ୍ଡା ପିଠା କରାଯାଏ ଗୁରୁବାର ଦିନ। ତ ବହୁ ଜଣଙ୍କ ଘରେ ଗୁରୁବାର ନଥାଏ ଆଉ ବହୁ ଜଣଙ୍କ ଘରେ ଗୁରୁବାର ଥାଏ, ଯେମିତିକି ଆମ ଘରେ ନାହିଁ, ମୋ ଶାଶୁ ଘରେ ଅଛି, ତ ସେଇଠି ଏବେ ଶିଖୁଛି ସବୁ କିଛି କିଛି ଜିନିଷ ଆଉ। ଏଇଟା ସିଝିଗଲାଣି, ଏବେ ଭଗବାନଙ୍କ ମାନେ ଠାକୁରଙ୍କ ପାଖରେ ମୁଁ ଭୋଗ ଚଢ଼େଇବି। ତ ଦେଖନ୍ତୁ ଲଞ୍ଚରେ ମୁଁ ଠାକୁରଙ୍କୁ ଦେବି କ୍ଷୀରି ଆଉ ଚକୁଳି, ଘାଣ୍ଟ ତରକାରୀ, ନଡ଼ିଆ ଖଟା, ପୁଲାଉ ଆଉ ଶିମ୍ବ ଭଜା। ଏପଟେ ମୋର ସୁଦଶା ବ୍ରତ ପାଇଁ ମୁଁ କଦଳୀ ଚକଟା ବି ରଖିଦେଇଛି, ଯେଉଁଟାକି ଛେନା କଦଳୀ ଚକଟା, ଆଉ ଠାକୁରଙ୍କୁ ବି ବସାଇ ଦେଇଛି। ଏପଟେ କରିଛି 10ଟା ମଣ୍ଡା ପିଠା। ଫ୍ରେଣ୍ଡସ୍ ଦେଖନ୍ତୁ 10ଟା ମଣ୍ଡା ପିଠା ବନେଇଛି, 10ଟା ମଣ୍ଡା, ଭଲ ହେଇଛି, ଦେଖାଯାଉଛି ମାନେ ବଢ଼ିଆ ଦେଖାଯାଉଛି। ଫାର୍ଷ୍ଟ ଟାଇମ୍ ଟ୍ରାଏ କରିଛି ମଣ୍ଡା ପିଠା, 10ଟା ପୂଜା ହୁଏ ମୁଁ ଶୁଣିଥିଲି, ସବୁଗୁଡ଼ା 10-10ଟା ହୁଏ, କିନ୍ତୁ ସବୁ ତ କରିପାରିବିନି, ବସ ମଣ୍ଡାଟା କଲି। ଆଉ ଆଜିର ଭୋଗ ଠାକୁରଙ୍କୁ ବି ଚଢ଼େଇବି। ବିଷ୍ଣୁଙ୍କ ଘରଣୀ ମାଗ ଅଟୁକ ମଳିନୀ, ଏତୁ ଅନନ୍ତରେ ଦିନେ ହେମନ୍ତ ସମୟେ, ନାରଦ ମହର୍ଷି ଇନ୍ଦ୍ର ଭୁବନେ ବିଜୟେ, ଷଡ଼ ଅର୍ଘ୍ୟ ଦେଇ ଇନ୍ଦ୍ରପାଦ ପୂଜା କଲେ, ବସିବା ନିମନ୍ତେ ଦିବ୍ୟ ଆସନେ ଦେଲେ, କେବଳ ବ୍ରତ କଲେ କେବଳ ଫଳ ପାଏ ଘରଣୀ ପୁତ୍ର। ତ ଏପଟେ ମୁଁ ସୁଦଶା ବ୍ରତ ବହି ପଢ଼ିଲି, କିନ୍ତୁ ଗୁରୁବାର ବହିଟା ମୁଁ ଆଉ ପଢ଼ିପାରିଲିନି, ସେଇଟା ମୁଁ ଠାକୁରଙ୍କର ମାନେ ଶୁଣିନେଲି ୟୁଟ୍ୟୁବରେ ଲଗାଇକି। ତ ବହୁତ ବଡ଼ ଗୁରୁବାର ମାନେ ବହିଟା, ଆଉ ମୋର ମାନେ ଚାହିଁଲେ ପଢ଼ିପାରିଥାନ୍ତି, ବଟ୍ ଛୁଆ କାମ ବି ଅଛି, ପୁଅକୁ ଖୁଆଇନି, 1:30 ବାଜିଲାଣି। ଏପଟେ ଦେଖନ୍ତୁ 10ଟା ଗଣ୍ଠି ପକାଇବି, ଆଉ ଦୁବ ଘାସ ଏଇଠି ଏତେ ଜୋର ଥଣ୍ଡା ହେଉଥିଲା, ତାପରେ ବାହାରକୁ ହେଲାନି ପସିବୁଲ ଯିବାଟା, ତ ଦୁବ ଘାସ ଆଉ ଆଣିଲିନି, ଆଉ କୋଳି ପତ୍ର ବି ଏଇଠି ମିଳେନି, ଆମ୍ବ ପତ୍ର ବି ମିଳିଲାନି, ତ ସେଇଥିପାଇଁ ସେମିତି ହିଁ ଠାକୁରଙ୍କର ନାଁ 10ଟା ନାଁ ଧରିକି ମୁଁ 10ଟା ଗଣ୍ଠି ପକାଇଦେଲି, ଆଉ ରାଇଟ୍ ହ୍ୟାଣ୍ଡରେ ବାନ୍ଧିଦେଲି। ପୂଜା ସରିଲା ଆଉ ମୁଁ
ଶୁଣିଥିଲି, ମତେ ଲାଷ୍ଟ ଟାଇମ୍ ବହୁତ ଜଣ କହିଥିଲେ ଯୋଉ ଭୋଗ ଗୁଡାକ ପୂଜା ହବ ଗୁରୁବାରରେ ସେ ଭୋଗ ଗୁଡାକ ଖାଇବ ବୋଲି। ଆଜି ସୁଦଶା ବ୍ରତରେ ଖାଆନ୍ତି କି ନାହିଁ ମୁଁ ତ ଏବେ ଯାଏ ଜାଣିନି, ମୁଁ ଦେଖିବି ଲାଷ୍ଟ ଟାଇମ୍ ଭିଡିଓରେ ଖାଇଥିଲି କି ନାହିଁ। ମତଲବ ଆଜି ଖାଇଥିଲି ବୋଧେ ନା, ସୁଦଶାରେ ମୁଁ ଖାଏ ଅରୁଆ ଅନ୍ନ ଖାଏ, କିନ୍ତୁ ସାବିତ୍ରୀରେ ମୁଁ ରାତିରେ ଖାଏ ବୋଧେ, ମୋର ମନ ପଡ଼ୁନି। ତ ସାବିତ୍ରୀରେ କିନ୍ତୁ ଖାଏନି, ଫାଷ୍ଟିଂ କରେ ରାତିରେ ବେଳେବେଳେ ଭୋକ। ଲାଷ୍ଟ ଟାଇମ୍ ବୋଧେ ଖାଇଥିଲି କ'ଣ ସବୁ ସାଙ୍ଗ ମାନେ ପଚାରିକି ମୁଁ ଖାଏ କି ନାହିଁ, କିନ୍ତୁ ସୁଦଶା ବ୍ରତରେ ମୁଁ ଖାଇଦିଏ ଅରୁଆ। ତ ମତେ ବହୁତ ଭୋକ ବି ଲାଗିଲାଣି, ସକାଳୁ ମୁଁ ବ୍ରେକଫାଷ୍ଟ ବି କରେନି ନା, ଜମା ବି ବ୍ରେକଫାଷ୍ଟ କରେନି। ତ ଖୁସି ତମେ ନା, ତମେ ମାନେ ଭାରି ଖୁସି, ପୂଜାପୂଜି କଲେ ସୁଶାନ୍ତ ବି ଖୁସି ଆଉ ମମି ତ ଆହୁରି ଖୁସି ନା। ମମି ମୋ ଶାଶୁ ମୋ ମମା ମୋ ମାମା ପୂଜା କର ପୂଜା କଲୁ ମାନେ ଭାରି ଖୁସି, ପୁରା ଗଦ ଗଦ ଖୁସିରେ। ତ ଆଜି ବଢିଆ ଦେଖାଯାଉଛି ନା ଥାଳି ଗୁଡାକ ଠାକୁରଙ୍କୁ, 10 ଗୁଆ ବି ଲଗେଇଛି ମୋ ମମି ମୋ ଶାଶୁମା ମତେ ଦେଇଛନ୍ତି ଯେବେ ଆମେରିକା ଆସିଲା ବେଳେ, ମେଞ୍ଚେ ସୂତା 10 ଗୁଆ ସବୁ ପୁରେଇକି ଦେଇଛନ୍ତି ପୂଜା କରିବୁ ଟିକେ। ମାନେ ସୁଦଶା ବ୍ରତ ଆସିଲା ମାନେ କଲ୍ ଆସୁଛି, ସୁଦଶା ବ୍ରତ ଆସିଲାଣି ମାସଟେ ଆଗରୁ କରିବୁ କହିଲି ହଉ କରିବି। ଆଉ ପୂଜାପୂଜି ତ ଆମେ ଖାଲି ନିଜ ଘର ପାଇଁ ମଙ୍ଗଳ ପାଇଁ ତ କରିବା କଥା, କିଛି ଖରାପ ନାହିଁ ସେଥିରେ। ଆଉ ଗୋଟେ ଜିନିଷ ହେଲା, ମୁଁ ବୋଧେ ୟୁଟ୍ୟୁବ ଚକରରେ ଅଧିକ ପୂଜାପୂଜି କରିଦେଲିଣି ଲାଗୁଛି, ମାନେ ମତେ ଖୁସି ଲାଗୁଛି ଆପଣମାନଙ୍କୁ ଏତେ ଭଲ ପାଇବା। ମୁଁ ଆଗରୁ କ'ଣ ନା ପୂଜାପୂଜି ଟିକେ ଅଳସୁଆ ହଉଥିଲି, କିନ୍ତୁ ଏତେ ଆପଣମାନଙ୍କର ଭଲ ପାଇବା ଦେଖିକି ମାନେ ପୂଜାପୂଜି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ତାପରେ ମୋ ଶାଶୁ ବାହା ହେଲା ପରେ ଅଳସୁଆ ହଉଥିଲି, କିନ୍ତୁ ଶାଶୁମା ମତେ ପୂଜା କରିବା ପାଇଁ ମାନେ ଉତ୍ସାହିତ କରିଦେଲେ। ତ ମତେ ଲାଗେ ଏଇ ପୂଜାପୂଜି ସବୁ ଆପଣମାନଙ୍କ ପାଇଁ, ଆଉ ମୋ ଶାଶୁମା ମତେ ମାନେ ବହୁତ ପ୍ରୋତ୍ସାହିତ କରୁଛନ୍ତି। ଆପଣମାନେ ପଚାରୁଛନ୍ତି ଦିଦି ପୂଜା କରୁନ କି ଇଏ କରୁନ କି, ତ ସେଥିପାଇଁ ମୁଁ ପୁରା ନିଷ୍ଠାର ସହିତ ପୂଜା କରୁଛି, ନହେଲେ ମୁଁ ଯାହା ହେଲେ ବି ଭାବେ କରିବି କି ନାହିଁ, ପାଳିବି କି ନାହିଁ, କରିପାରିବି କି ନାହିଁ ଏମିତି ଭାବୁଥାଏ ନା। ଇଏ ସବୁବେଳେ ଇଏ ଆମର ମର୍ଣ୍ଣିଂ ପୂଜା, ନାଇଟ୍ ପୂଜା, ସନ୍ଧ୍ୟା ଦୀପ ସବୁ କରନ୍ତି, ମୁଁ ବି କରେ ବେଳେବେଳେ, କିନ୍ତୁ ଇଏ ଅଧିକ କରନ୍ତି ମୋ ଅପେକ୍ଷା। ତ ଖିଆ ପିଆ ଷ୍ଟାର୍ଟ କରିବ, ମଣ୍ଡା ପିଠାଟା କେତେ ସୁନ୍ଦର ଲାଗୁଛି ଦେଖିଲେ, 10 ମଣ୍ଡା କରିଛି, ଖୁସି ଲାଗୁଛି। ଆଜି ମୁଁ ବହୁତ ପରିଶ୍ରମ କରେ, ବହୁତ ଟାଇମ୍ ଠିଆ ହେଇଛି ରୋଷେଇ, ଫାର୍ଷ୍ଟ ଟାଇମ୍ ମଣ୍ଡା ପିଠା। ତ ଚାଲନ୍ତୁ ପରେ କଥା ହଉଛୁ ଖାଇଲା ବେଳେ, ବାଏ। ନମ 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 କର, କର ନମ ନମ ଡାଡି ଟାଇପ୍ର କର। ୱାଓ ଗୁଡ୍ ଜବ୍, ଆଉ ଥରେ ଏଗେନ୍ ଓ କର ଓ। ଏ ମାଲ ମୋ ପିଲା ଉ କରିଦଉଛି ଲୋ, ମୋ ଧନ ଗେଲୁ କରିଦେବି ଆଟକି, ଓ ଲୋ ବାଜିଗଲା ମୋ ପିଲାକୁ। ଚାଲ ଭୋଗ ଟିକେ ତାକୁ ଖୁଆଇଲ, କିଛି ବି ପାର୍ଟି ଭିତରେ। ହଁ ସିଏ ହାପି ବର୍ଥଡେ ଟୁ ଗୀତ ଗାଇଲାଣି, ମାଣବସା ଗୁରୁବାରର ଅଭିନନ୍ଦନ। ହୋପଫୁଲି ସମସ୍ତେ ବନେଇଥିବେ, ବନେଇକି ଏନ୍ଜୟ କରିଥିବେ। ମୋ ମା ଘର ସାଇଡ଼ରେ ଗୁରୁବାର ନାହିଁ, ମୋ ଶାଶୁଘର ସାଇଡ଼ରେ ଅଛି ନା, ଏମିତି କୁହାଯାଏ ନା କେତେବେଳେ କାହାର ଯଦି ସେ ପର୍ବପର୍ବାଣିରେ କିଛି ହେଇଯାଇଥାଏ ସେଇଟାକୁ ସେମାନେ ପାଳନ କରନ୍ତି। ଆମର ଜନ୍ମଦିନ ନାହିଁ, ଗୁରୁବାର ନାହିଁ, ଆଉ କ'ଣ ନାହିଁ, ରଜ ନାହିଁ। ଦେଖେ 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 ଦୁଷ୍ଟମ ବାଳକମ, ଖାଲି ନଜର ତାର ଦେଖନ୍ତୁ କୋଉଠି ଖାଇବନି, ଖାଲି ଇଏ କରିବ। ତ ଆଉ କ'ଣ, ଚୁଟି ଖୋଲା ରଖନ୍ତିନି କହିଲେ ପୂଜା, ମୁଁ ପୂଜା କଲା ବେଳେ ଚୁଟି ଖୋଲିନଥିଲି, ଏବେ ବସ୍ କଥା ହେଉଛି ତ ସେଥିପାଇଁ ଚୁଟି ଖୋଲିଦେଇଛି, ନହେଲେ କ୍ଲିପ୍ ଲଗାଉଥିଲି। ତ ଏମିତି କଥା, ଆଉ ଭୋଗ ବହୁତ ଟେଷ୍ଟି ଦେଖାଯାଉଛି, ହାର୍ଦ୍ଦିକ ଅଭିନନ୍ଦନ। ଆଉ ଆପଣମାନେ କୋଉମାନେ ସୁଦଶା ବ୍ରତର ହାର୍ଦ୍ଦିକ ଅଭିନନ୍ଦନ, ହୋପଫୁଲି ସମସ୍ତେ ତ କରିଥିବେ କିଛି ନା କିଛି। ସୁଦଶା ବ୍ରତ ତ ଆମ ଆଡ଼େ କ'ଣ ହୁଏ ନା, ଗୋଟେ ସୁଦଶା ବ୍ରତର ନୀତି ଥାଏ ଯେଉଁଟାକି ଶାଶୁମା ମାନେ ସୁଦଶା ବ୍ରତ କରନ୍ତି, ଯେତେବେଳେ ସେମାନେ ପାରନ୍ତିନି ମାନେ ତାଙ୍କର ଏଜ୍ ହେଇଯାଏ ଇଏ ହେଇଯାଏ, ସେତେବେଳେ ସେଇ ଯେଉଁ ବ୍ରତଟାକୁ ସେମାନେ ବୋହୁଙ୍କୁ ଦିଅନ୍ତି ଆଉ ବୋହୂମାନେ ସେଇଟା କରନ୍ତି, ମୁଁ ସେଇଟା ଶୁଣିଥିଲି ଆମ ଆଡ଼େ।
କିନ୍ତୁ ୟାଙ୍କ ଆଡ଼େ ସେମିତି କିଛି ନାହିଁ, ମୋ ଶାଶୁମା ବି କରୁଛନ୍ତି ବୋଧେ ସୁଦୋଷା, ନାଇଁ ସେ କରୁନାହାନ୍ତି, ବଟ୍ ଏମିତି କିଛି ନାହିଁ, ସେ ମାନେ ବାହା ହେଲା ମାନେ ସୁଦୋଷା ବ୍ରତ କରିବ ଏମିତି ନା କ'ଣ ବୋଧେ, ମୁଁ ସିଓର ନା ମୋତେ ଏମିତି ଲାଗେ। ଆଉ କାହା ଆଡ଼େ କ'ଣ ପର୍ବପର୍ବାଣୀର ସମସ୍ତଙ୍କ ଆଡ଼େ ଡିଫରେଣ୍ଟ ଅଲଗା ଅଲଗା ପ୍ରକାର ମାନେ ନିୟମ ନୀତି ସବୁ ଥାଏ, ତ ବହୁ ଜଣଙ୍କର ଆଡ଼େ ସେମ୍, କାହାର ବି ସେମ୍ ହୁଏନି ଅଧିକାଂଶ, ସେଥିପାଇଁ ବହୁ ଜଣ କୁହନ୍ତି ଏଇଟା କଲନି, ଏଇଟା ପକେଇଲନି, ସେଇଟା କଲନି, କାହିଁକିନା ସମସ୍ତଙ୍କର ଅଲଗା ଅଲଗା ଥାଏ ନା ସବୁ ପୂଜା। ଆଉ କ୍ୟାଲେଣ୍ଡର ବି ଭଦ୍ରକ ସାଇଡ୍ର, ମୋ ପାଇଁ ଭଦ୍ରକରେ ବାହା ହେଇଛି ନା, ସେପଟ ସାଇଡ୍ର କ୍ୟାଲେଣ୍ଡର ଅଲଗା, ଆମ ଗଞ୍ଜାମ ସାଇଡ୍ର କ୍ୟାଲେଣ୍ଡର ଅଲଗା, ପୁରା ମାନେ କେଉଁ ଦିନରେ ସେମାନେ ପାଳନ କଲେ, କେଉଁ ଦିନରେ ଆମେ ପାଳନ କରୁ, ଏମିତି ସବୁ। ମୁଁ ତ ଶୁଣିଥିଲି ଭଦ୍ରକ ସାଇଡ୍ରେ ଲାଷ୍ଟ ଗୁରୁବାର ସରିଗଲା ଫାଷ୍ଟ ଗୁରୁବାରରେ ନା କ'ଣ, ମୁଁ ମତେ ଲାଗୁଛି, ମୁଁ ଆଉ ଥରେ କନଫର୍ମ ହେଇ କହିବି, ଆମର ଯେତେବେଳେ ଏଠି ଫାଷ୍ଟ ଗୁରୁବାର ଥିଲା ସେଠି ଲାଷ୍ଟ ଗୁରୁବାର ଭଦ୍ରକରେ ଥିଲେ ନା କ'ଣ, ବଙ୍ଗାଳୀ କ୍ୟାଲେଣ୍ଡର ହଁ ବୋଧେ ଲାଗୁଛି ସେ ବଙ୍ଗାଳୀ। ମୋ ମୋ ଅପା ଯେଉଁଠୁ ବାହା ହେଇଛି ତାଙ୍କର, ତାର ବଡ଼ ଶାଶୁ, ଶାଶୁ ବଡ଼ ମା ଶାଶୁ ସିଏ ବି ବଙ୍ଗାଳୀ, ବଙ୍ଗାଳୀ ତାଙ୍କର ପୁରା ଫ୍ୟାମିଲିର ବଙ୍ଗାଳୀ ଢାଞ୍ଚା ଟିକେ ଅଛି ତାଙ୍କ ବଙ୍ଗାଳୀ ସବୁ। ଗୋଟେ ରହରେ ବାବା, ଏମିତି କାଇଁ ହଉଛୁ, ଏଇଟାକୁ ଦେଖ ହଁ ତିନିଟା, ସେଟା ଆପଣ ମାନେ କହିଥିଲେ ନା ଲାଷ୍ଟ ଟାଇମ୍, ତିନିଟା ଥାଳି ବାଢ଼ିବେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଏମିତି ନା କ'ଣ ବା, ତ ସେଇଥିପାଇଁ ଆମେ ତିନିଟା ଏଥର, ମୁଁ ଥାଳି ଦେଖନ୍ତୁ ତିନିଟା ଥାଳି ବାଢ଼ିଛି, ତା ସହିତ ଆଜି ମଣ୍ଡା ପିଠା, ଆଉ ଏମିତି କହୁଥିବେ କିଛି କିଛି ଜିନିଷ ମୁଁ ପାଳୁଥିବି, ଯେଉଁଟା କରିପାରିବିନି ସେଇଟା କରିପାରିନି, ଯେଉଁଟା ପାରିବି ବହୁତ ଠାକୁରଙ୍କ ପାଇଁ କରିବାର ମାନେ କିଛି ଇଏ ନାହିଁ, ସେଇଟା କରିବି। ଫ୍ରେଣ୍ଡ୍ସ ଏଇଟା ଥିଲା ଆଜିର ମୋର ସୁଦୋଷା ବ୍ରତ ଆଉ ଗୁରୁବାର ପୂଜା। ମୁଁ ବହୁତ ଟାୟାର୍ଡ଼ ହେଇଯାଇଛି, ଏତେ ସାରା ରେସିପି ବନେଇ ବନେଇ, ଆଉ ଆପଣମାନେ ବି ଘରେ ଟ୍ରାଏ କରିବେ କେମିତି ଲାଗିଲା କହିବେ ଏଇସବୁ ରେସିପି, ତ ଲାଇକ୍ ଶେୟାର୍ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ବାଏ ବାଏ।